रास्ता पलटिछि मरण जंता एठी पादरे चली चली जीवा असंभव हेले सकाळ हेले चालुछि सह सह भारी जन एके उपांत अंचलर दृश्य नुहे ए दृश्य होउछि जातीय राजपथर दृश्य अभिभक्त कोरापुट और राजधानी भुवनेश्वर को संजोग करुथिबा 326 नंबर जातीय राजपथरु रमानगुड़ा ब्लॉक बांगी छकरु गुमुड़ा छक को संजोग करुथिबा रास्ता पाखापाखी 10 वर्ष हेलानी एभली अवस्था रे पड़ी रहिछि एही रास्ता सकाळ हेले प्रत्येक दिन सह सह गाड़ी एही रास्ता देई जाइथाय हेले कहार दृष्टि नाही प्रशासन रो खेमखेली मनोभाव पाई एभली समस्या उपजिथिबा स्थानीय लोक अभियोग करिबा सह जमी अधिग्रहण टंका मिलि नथिबा कारणरु रास्ता होइ नथिबा कहिछन्ते ଆମର ଏ ଯେଉଁ ରାସ୍ତା ଆଜିକି ଦେଇକି ବାପା ଆମର ଦେଖିଲା 40-50 ବର୍ଷ ହେଲା ଆମେ ମଧ୍ୟ ଜାଣିନଥିଲୁ କିନ୍ତୁ ସେ ଆଗର ପଇସା ମଧ୍ୟ ମିଳିନି ଏତିକିରେ ମଧ୍ୟ ଆମେ ଯେଉଁ ଆସିକି ତା ତହସିଲଦାର ଅମିନା ଆର୍ ଏସ୍ ଉପରେ ଆସିକି ମାପାମପି କଲେ ଆମେ 3 ମାସ ଟାଇମ୍ ଦେଲେ 3 ମାସ ଭିତରେ ତୁମକୁ ପଇସା ଦିଆଯିବ ବୋଲି କହିଲେ ପଇସା ଦେଲା ପରେ ଯାଇକି କାମଟା ଆରମ୍ଭ କରିବି ବୋଲି କହିଲେ ଜମି ମାଲିକଙ୍କୁ କ୍ଷତିପୂରଣ ନ ମିଳିବାରୁ ଦୀର୍ଘ ବର୍ଷ ହେଲା ରାସ୍ତାର 1 କିଲୋମିଟର ଏଭଳି ଅବସ୍ଥାରେ ପଡ଼ି ରହିଛି ଏହି ସ୍ଥାନରେ ପ୍ରଶାସନ ଖାଲି ମାଟି ପକାଇ କାମ ସାରି ଦେଉଥିବା ବେଳେ ବର୍ଷା ଦିନ ଆସିଲେ ସ୍ଥିତି ସାଂଘାତିକ ଏମିତିକି ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ଗାଡ଼ି ଏହି ରାସ୍ତାରେ ଅତି ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛି ଏନେଇ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ବର୍ତ୍ତମାନ ସ୍ଥିତିରେ କାମଚଳା ପାଇଁ ରାସ୍ତା ମରାମତି କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ କରାଯିବା ନେଇ ପୂର୍ତ୍ତ ବିଭାଗ ସହ ଆଲୋଚନା କରିବେ ବୋଲି ତହସିଲଦାର କହିଛନ୍ତି କ୍ଲେମ୍ କରୁଛନ୍ତି ଆଉ ସେଇଟା ମଧ୍ୟ ଆମେ ଡେମାର୍କେସନ କରିକି ଏପଟକୁ ଜଣାଇ ଦେଇଛୁ କମ୍ପେନ୍ସେସନ ପାଇଁ ଆଉ ସେଇଟା ମଧ୍ୟ ପ୍ରସେସରେ ଅଛି ବର୍ଷେ ହେଲା ଆରେ ଏଇ ତହସିଲଦାର ସବୁ ଆସିକି ମପାମପି କଲେ ରାସ୍ତା ଆଜି ପର୍ଯ୍ୟନ୍ତ ଆଉ କିଛି ନା 9 ମାସ ହୋଇଗଲାଣି ବୋଲେ ଆଉ କିଏ ମୁହଁ ଦେଖା ନାହିଁ ଦେଖିନା କିଛି ନା ରାସ୍ତା ଲୋକ ବହୁତ ଅସୁବିଧା ହେଉଛନ୍ତି ତେବେ କେବେ ଜମିହରାଙ୍କୁ ଟଙ୍କା ମିଳିବ ଆଉ ରାସ୍ତା ନିର୍ମାଣ ହେବ ତାହା ଦେଖିବାକୁ ବାକି ରହିଲା ରାୟଗଡ଼ା ଗୁଣପୁରରୁ ଅଜିତ ମହାନ୍ତି ଅର୍ଗସ ନ୍ୟୁଜ୍